ଆଜ୍ଞା।
Thank you.
Oh, God.
ଆଉ ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ପ୍ରଥମ ସ୍ତବକ
ମାନଙ୍କ ଆଗରେ ଠାକୁର ଅଭିରାମ ପରମହଂସଙ୍କ ଲେଖନୀ ମୂଳ ମିଶ୍ରିତ ଗୋଟାଏ ପଦ ଭଗବାନ ଗୋବିନ୍ଦଙ୍କ ଉପରେ ଆପଣ ମାନଙ୍କ ଆଗରେ ଆଲୋକପାତ କରିଛି। ପରେ ପରେ ଏକ ଶ୍ଲୋକ ଦି ଆଣିଛି, ଯୋଉ ଶ୍ଲୋକ କର୍ତ୍ତା ଆପଣ ମାନଙ୍କର ମଙ୍ଗଳ କରିବେ। ଠାକୁର କହିଲେ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ମଣିଷ ଜୀବନର ସାର୍ଥକ ପାଇଁ ଚରିତାର୍ଥ କରିବା ପାଇଁ ସେଇ ଭଗବାନ ଗୋବିନ୍ଦଙ୍କର ପାଦରେ ଆଶ୍ରୟ ହେବା ଆମ ସମସ୍ତଙ୍କର ଏକାନ୍ତ କର୍ତ୍ତବ୍ୟ। ଓଡ଼ିଆ ଭାଗବତ ବୋଧେ ୟା ଉପରେ ଆଉ ଗୋଟିଏ ଟିପ୍ପଣୀ ଦେଲେ, କହିଲେ ଯାବତ ଗୋବିନ୍ଦ ଚୋର ସେଦିନ ଇଏ ହଉଛି କଂସ ରାଜାର।
ଦେବକୁ। ଯୋଉଦିନ ଭଗବାନ ଆସିବେ, ଭଗବାନ ଆସିବେ, ଜଡ଼ ଶକ୍ତି ଚେତନ ହେଇଯାଏ, ଚେତନ ଶକ୍ତି ଜଡ଼ ହେଇଯାଏ। କରଣୀୟ ପଣ୍ଡିତ ମଣ୍ଡଳୀ, ଦେବକୀ ଦେବୀଙ୍କର ଗର୍ଭ ଇଏ କମ୍ପମାନ ହଉଛି। ଦେବକୀ ଡାକିଲେ ବସୁଦେବକୁ, କହିଲେ ସ୍ୱାମୀ ଇଏ ଗର୍ଭର ଯନ୍ତ୍ରଣା ମୁଁ ଆଉ ସହ୍ୟ କରିପାରୁନାହିଁ, ଆପଣ ଏ ଗର୍ଭ ଉପରେ କର ଭରି ଦିଅନ୍ତୁ। ଏତିକି ବେଳେ ବସୁଦେବ ଦେବକୀର ଗର୍ଭ ଉପରେ ବନ୍ଦୀ ପଳାଇ ସେଙ୍କୁଳି ପଡିଥିବା କରଟାକୁ ନେଇ ଦେଇ ହାତ ଯୋଡ଼ି ଭଗବାନଙ୍କୁ ଡାକୁଛି, କହିଲା ପ୍ରଭୁ ତୁମେ ଆସିବ ବୋଲି କଂସବର ଛଅଟା ଛୁଆଙ୍କୁ ଶିଳାରେ କଥାଡି ମାରିଲା। ସପ୍ତମ ଗର୍ଭ କେଉଁଆଡେ ଉଭାନ ହେଇଗଲା ହେ ଭଗବାନ, ଆଉ କେତେ କଷ୍ଟ ଦେଲେ ତମ ମନର ସାନ୍ତ୍ୱନା ମେଣ୍ଟିବ, କହିଲା ବିଶ୍ୱ